ମୁଁ ସେ କଥା କହିପାରିବିନି କାହା ହାତ ଥିଲା ନିଶ୍ଚିତ ଭାବରେ କାହାର ନା କାହାରି ହାତ ଥିବ ପ୍ରେସର କିଏ ନା କିଏ କରିଥିବେ ବିଧାୟକ 15 ଜଣ ଲେଖିକି ଦେଲେ ମାନେ କାହିଁକି ଦେଲେ ସେଟା ହଉଛି ପ୍ରଶ୍ନ ତାଙ୍କରି ବିଧାୟକ ମାନେ କାହିଁକି ଦେଲେ ପ୍ରଶ୍ନ ତ ସେଇଟା ସେମାନେ ଦେଇ ସାରିଲା ପରେ ବି ତାଙ୍କୁ କାହିଁକି କରାଗଲା ସେଇଟା ଏ ଦୁଇଟା ପ୍ରଶ୍ନର ଜବାବ ନିଶ୍ଚିତ ଭାବରେ ସରକାର ଦେବା କଥା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କାହିଁକି ବିଧାୟକ ମାନେ ସେଥିପାଇଁ ତ ପ୍ରଶ୍ନ ଲେଖା ସେଥିପାଇଁ ତ ଏ ଯୋଉ ବହିରେ ପ୍ରସ୍ତୁତିରେ ଏତେ ବଢିଆ 1700 ଭୁଲ ବାହାରିଲା ଆହୁରି ବି ଭୁଲ ଅଛି ତେଣୁ ସେ ବହିକୁ ଏବେ ତ ତାକୁ ସଂଶୋଧନ କରିବା ପାଇଁ ଏଡିସନାଲ ବହି ପ୍ରିଣ୍ଟ କରିକିରି ଏଡିସନାଲ ପ୍ରିଣ୍ଟିଂ କରିକି ତାକୁ ସଂଶୋଧନ କରିକିରି ଯଦି ଟିଚର ମାନେ ପଢେଇବେ ତାହେଲେ ଶିକ୍ଷା ହେବ ନାହିଁ ସମ୍ପୂର୍ଣ୍ଣ ଆମୂଳ ପରିବର୍ତ୍ତନ କରିକିରି ନୂଆ ବହି ଆସିକି ବଣ୍ଟା ହବ ତାହେଲେ ଠିକ ତାଙ୍କ ଦଳ ଭିତରେ ତାହେଲେ କିଏ ଷଡ଼ଯନ୍ତ୍ର ଯୋଗତା ମୁଖ୍ୟମନ୍ତ୍ରୀ କହୁଥିଲେ ସତ କଥା ପୁଣି ସେ କଥା ଭାଇ ମୁଁ ତାଙ୍କ ଦଳ ଭିତର କଥା କହିବାର ନେତୃତ୍ୱ ନୁହେଁ ମୁଁ ତାଙ୍କର ପ୍ରବକ୍ତା ନୁହଁ ଯେ ମୁଁ ତାଙ୍କ ଦଳ କଥା କହିବି ସେଇଟା ଆପଣ ତାଙ୍କୁ ପଚାରନ୍ତି ହ୍ୱାଇ ଇଜ ଦିସ୍ ତାଙ୍କୁ ଜେରା କରନ୍ତୁ ତାଙ୍କର ନେତାମାନଙ୍କୁ ପ୍ରଶ୍ନ କରନ୍ତୁ ଯୋଉମାନେ ଡିସିଜନ ମେକର ଅଛନ୍ତି ତାଙ୍କର ପାର୍ଟି ପ୍ରେସିଡେଣ୍ଟ ତାଙ୍କର ବଡ ବଡ ଷ୍ଟେକ୍ ହୋଲ୍ଡର ଯୋଉମାନେ ଅଛନ୍ତି ତାଙ୍କର ଡେପୁଟି ପ୍ରାଇମ ମିନିଷ୍ଟର ଚିଫ ମିନିଷ୍ଟର ମାନେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ତାଙ୍କର ଯେତେ କାର୍ପଟଦାର ଅଛନ୍ତି ତାଙ୍କୁ ପଚାରନ୍ତୁ सर गोटे बड़ प्रश्न होची राज्य प्रथम अष्टमी त्रुटि है लाଗୁନି ବିରୋଧୀ ମୁଁ ନିଷ୍କ୍ରିୟ କାରଣ ଏତେ ବଡ଼ ଇସ୍ୟୁ ଗାର୍ଡିଆନ ଏତେ ବଡ଼ ଇସ୍ୟୁ କୁ ଆମେ ବାରମ୍ବାର ଉଠେଇଛୁ ଏଜୁକେଶନ ମିନିଷ୍ଟର ଘର ଘେରୁ କରିସାରିছে ଆମ ସାମ୍ନାରେ ଇସ୍ୟୁ ପରେ ଇସ୍ୟୁ ଗୋଟେ ଗୋଟେ ଇସ୍ୟୁ ଆସୁଛି ସବୁ ଇସ୍ୟୁରେ ଆମେ ରିଆକ୍ଟ କରୁଛୁ ତେଣୁ ସେ ଇସ୍ୟୁକୁ ଆମେ ଛାଡ଼ିନୁ ପ୍ରଶ୍ନପତ୍ର ଏବେ ବି ଡିମାଣ୍ଡ କରୁଛୁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଆମେ ଛାଡ଼ି ନେଉ ନିଟ୍ ଇସ୍ୟୁ ବି ଆମେ ଛାଡ଼ି ନେଉ ଏ ଇସ୍ୟୁ ଆମେ ଛାଡ଼ି ନେଉ ମହିଳା ଇସ୍ୟୁ ଏ ସବୁ ଇସ୍ୟୁକୁ ନେଇକି ଆହୁରି ବଡ଼ କାର୍ଯ୍ୟକ୍ରମ ଆସନ୍ତା ଦିନରେ ହେବ ଯୋଉଠି ଏବେ ଯଦି ଲଜିକାଲ ଏଣ୍ଡିଂ को ନେବେ ନାହିଁ ଏ ସବୁ ଇସ୍ୟୁକୁ ନେଇକିରି ଆସନ୍ତା ମାସରେ ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟକ୍ରମ ହେବ ଯଦି ଏମାନେ ତାକୁ ଆଲାଉ କରିବେ ସେ ଇସ୍ୟୁକୁ ଲଜିକାଲ ଏଣ୍ଡିଂ ନେବେ ନାହିଁ